ଅଫିସ୍ ଅଫ୍ ଦ କଲେକ୍ଟର ଏଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏକ ରିକ୍ୱାରମେଣ୍ଟଟି ଆସିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ପୋଷ୍ଟଟିର ନାମ ରହିଛି କ୍ଲାର୍କ, ଜେଣ୍ଡର ରହିଛି ଏହାକୁ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ହୁ କ୍ୟାନ୍ ଆପ୍ଲାଏ ନା ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ମୋଡ଼ ରହିଛି, ଆପ୍ଲିକେସନ୍ ମୋଡ଼ ରହିଛି ଆମର ଅଫ୍ଲାଇନ୍ ଆପ୍ଲାଏ ରହିଛି। ଆପଣ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ନୋଟିଫିକେସନ୍ଟି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେହି ନୋଟିଫିକେସନ୍ର ଶେଷରେ ଗୋଟେ ଫର୍ମ ରହିଛି, ସେହି ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କ ଆବଶ୍ୟକ ଡକ୍ୟୁମେଣ୍ଟ ମୁଁ ଭିଡ଼ିଓର ଶେଷରେ କହିବି। ତ ଡକ୍ୟୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କୁ 3 ମେ 2021 ସୁଦ୍ଧା ପଠାଇବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି, ଆମର ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏଇଟା, ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ମାର୍କ ବେସିକ୍। ଏଠାରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟା ମାର୍କ ବେସିକ୍ ଅନୁସାରେ ହେବ। ଯାହାର ଅଧିକ ମାର୍କ ରହିବ ସେମାନଙ୍କୁ ହିଁ ଜବ୍ଟି ମିଳିବ। ବର୍ତ୍ତମାନ ଜାଣିବା କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ବ୍ୟାଚଲର୍ ଡିଗ୍ରୀ ହାସଲ କରିଥିବାକୁ ପଡ଼ିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବାକୁ ପଡ଼ିବ। ଆପଣ ଯେକୌଣସି କ୍ଷେତ୍ରରେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ ହାସଲ କରିଥିବା ଦରକାର, ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ, ଟାଲି ରହିଥିବ, ତେବେ ଯାଇ ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଜବ୍ଟି ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଡେସ୍କ୍ରିପ୍ସନ୍ରେ ଗୋଟେ ନୋଟିଫିକେସନ୍ ରହିଛି, ତ ଯାଆନ୍ତୁ ଡେସ୍କ୍ରିପ୍ସନ୍ରୁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରନ୍ତୁ। ତା ସହିତ ଦିଆଯାଇଥିବା ଆଡ୍ରେସ୍, ସେଠାରେ ଆପଣ ଆଡ୍ରେସ୍ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ, ଆଟ୍ ପୋଷ୍ଟ ଢେଙ୍କାନାଳ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ପିନ୍ ହେଉଛି 759001। ଏହି ଆଡ୍ରେସ୍ରେ ଆପଣ ରିଜ୍ୟୁମ୍ଟି ପଠାଇବାକୁ ପଡ଼ିବ। ଯଦି ଆମେ ଡକ୍ୟୁମେଣ୍ଟକୁ ଦେଖିବା, ତାହେଲେ ଆପଣ ଏଠାରେ ଦେଖିପାରୁଥିବେ ଆଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, କେଷ୍ଟ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଆଇଡ଼ି ପ୍ରୁଫ୍, ଯେକୌଣସି ପାନ୍ କିମ୍ବା ଆଧାର କିମ୍ବା ଭୋଟ୍, ତେଣୁରୁ ଯେକୌଣସି ଗୋଟେ ଦେବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପ୍ସନାଲ୍ ରହିଛି, ଏଇଟା ଦେଲେ ହେବ, ନଦେଲେ ବି ହେବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ଏବଂ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ୱାଲେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।